ମଧୁବନ ଜଙ୍ଗଲରେ ଗୋବରା ଜିଲ୍ଲାର ଗୋଟେ ବିରିୟାନୀ ଦୋକାନ ଥାଏ। ତା ଦୋକାନରେ ଟିକି ଚଢ଼େଇ ବିରିୟାନୀ ବିକ୍ରି କରେ। ବିରିୟାନୀ ବହୁତ ସ୍ୱାଦିଷ୍ଟ ହେଇଥିବାରୁ ଜଙ୍ଗଲର ଚଢ଼େଇ ମାନେ ସମସ୍ତେ ଆସି ତା ପାଖରୁ ବିରିୟାନୀ ଖାଆନ୍ତି। ବାଃ ବାଃ ବାଃ, କି ସ୍ୱାଦିଷ୍ଟ ବିରିୟାନୀ! ଏ ବିରିୟାନୀ ଥରେ ଯିଏ ଖାଇବ ନା, ଆର ଥରକୁ ଏ ଦୋକାନକୁ ସେ ନିଶ୍ଚୟ ଆସିବ। ହଁ ହଁ ରାଜୁ, ତୁ ପୁରା ଠିକ କହିଛୁ। ଆଉ ତୁ ଜାଣିଛୁ, ଏ ବିରିୟାନୀ କେବଳ ଏଇଠି ହିଁ ମିଳୁଛି। ୟା ବ୍ୟତୀତ ତୁ ଆଉ କୋଉଠି ବି ବିରିୟାନୀ ଖା, ହେଲେ ଏ ବିରିୟାନୀର ସ୍ୱାଦ ସହ ମିଶିବନି। ରାଜୁ ଭାଇ, ତୁମମାନଙ୍କୁ ଆଉ ବିରିୟାନୀ ଦେବେ କି? ନାଇଁ ନାଇଁ ଟିକି, ଆମର ଆଉ ବିରିୟାନୀ ଲାଗିବନି। ଟିକି, ତୁ ମତେ ଗୋଟେ କଥା କହିଲୁ, ତୁ ଏ ବିରିୟାନୀରେ କଣ ଏମିତି ପକଉଛୁ ଯେ ଏ ବିରିୟାନୀ ଏତେ ସ୍ୱାଦିଷ୍ଟ ଲାଗୁଛି? ହେ ନାଇଁ ମୋ ରାଜୁ ଭାଇ, ସବୁ ସେଇ ପୁରୁଣା ମସଲା ପକଉଛି, ହେଲେ ସେମାନଙ୍କର ଭାଗ ସମାନ ରଖୁଛି, ତେଣୁ ଏ ବିରିୟାନୀଟା ଟିକେ ସ୍ୱାଦିଷ୍ଟ ଲାଗୁଛି। ହେଇଟି ଶୁଣୁଛ, ମୋର ଗୋଟେ ରାଣୀହାର ଦରକାର, ତମେ ମୋ ପାଇଁ ଗୋଟେ ରାଣୀହାର ଆଣୁନ। ଏଇ ଗୋଟେ କଥା, ତମେ ମୋ ସ୍ତ୍ରୀ, ମୋ ଜୀବନ, ଆଉ ମୁଁ ତୁମକୁ ଗୋଟେ ରାଣୀହାର ଦେଇପାରିବିନି। ରୁହ, କାଲି ଆମେ ଯିବା ଆଉ ସାହୁ ବାବୁଙ୍କ ସପ୍ରୁ ରାଣୀହାର କିଣିକି ଆଣିବା। ହଉ କହିଲ କହିଲ, ତମେ କଣ ଖାଇବ? ମୁଁ ଏଇ ସଙ୍ଗେ ସଙ୍ଗେ ତାକୁ ବନେଇ ଦଉଛି। ନାଇଁ ନାଇଁ, ମୁଁ ଖାଇଛି, ମୁଁ ଆଉ ଖାଇବିନି। ସେମାନେ ଏମିତି କଥାବାର୍ତ୍ତା ହେଉଥାନ୍ତି, ହଠାତ୍ ଟିକି ଚଢେଇ ଆସି ସେଠି ପହଞ୍ଚିଲା। ଗୋବରା ଭାଇ, ଏଇ ନିଅ ଆଜିର ଟଙ୍କା। ଆଉ ହଁ ଗୋବରା ଭାଇ, କାଲିକି ତମେ ଟିକେ ଅଧିକା ଚିକେନ ଆଣିବ, ଆଉ ତା ସହ ବିରିୟାନୀ ଚାଉଳ ମଧ୍ୟ। କାହିଁକି ନା କାଲି ରବିବାର, ତେଣୁ କାଲି ଆମର ଭଲ ବିରିୟାନୀ ବିକ୍ରି ହେବ। ହଉ ଠିକ ଅଛି, ମୁଁ ସେଗୁଡାକ ନେଇ ଆସିବି, ତୁ ଯା। ହଉ ମୁଁ ଏବେ ଆସୁଛି। ଟିକି ଆମ ଦୋକାନରେ ରହିଲା ଠାରୁ ଆମ ଦୋକାନ ଭଲ ଚାଲୁଛି, ତେଣୁ ତମେ ଟିକିକୁ ଆମ ଦୋକାନରୁ କେବେ ବାହାର କରିବନି, ହେଲା? ଧୀରେ ଧୀରେ, ତମେ ଏତେ ଜୋରରେ କଣ କହୁଛ? ଯଦି ଏକଥା ସେ ଜାଣିଯିବ ନା, ତାପରେ ସେ ପୁଣି ଆମକୁ ତା ଦରମା ବଢେଇବା କଥା କହିବ, ବୁଝିଲ? ହଁ ହଁ, ଏକଥା ତ ମୁଁ ଜାଣିନଥିଲି। ଏମିତି କିଛି ଦିନ ଚାଲିଲା, ଆଉ ଥରେ ଜଙ୍ଗଲକୁ ବାର୍ଡ ଫ୍ଲୁ ରୋଗ ଆସିଲା, ତେଣୁ ଜଙ୍ଗଲରେ ଥିବା ସବୁ ଚିକେନ ଦୋକାନ ବନ୍ଦ ହେଇଗଲା। ଚିକେନ ଦୋକାନ ବନ୍ଦ ହେଲାରୁ ଗୋବରାର ଚିନ୍ତା ବଢିଗଲା। ଟିକି, ଏବେ ଆମେ କଣ କରିବା? କେମିତି ଆଉ ବିରିୟାନୀ ବେପାର କରିବା? ବିରିୟାନୀ ବେପାର କେମିତି କରିବା? କେମିତି କରିବା କଣ? ତମେ ଗୋଟେ କାମ କର, ତମେ କିଛି ମାଛ ନେଇ ଆସ, ମୁଁ ସେ ମାଛକୁ କାଟି ମାଛ ବିରିୟାନୀ କରିଦେବି। ଆରେ ମାଛ ବିରିୟାନୀ କଣ କିଏ ଖାଇବ? ମତେ କାଇଁ ଲାଗୁନି ମାଛ ବିରିୟାନୀ କିଏ ଖାଇବେ ବୋଲି। ତମେ ଆଗ ଆଣ, ଦେଖିବା କଣ ହଉଛି। ଏହା ପରେ ଗୋବରାଜିଲ ମାଛ ଆଣିବାକୁ ଗଲା, ଏବଂ ଟିକେ ପରେ ମାଛ ଆଣିଲା। ଟିକି ସେଇ ମାଛରେ ବିରିୟାନୀ କଲା, ଆଉ ତାକୁ ବିକ୍ରି କଲା। ଚଢେଇ ମାନେ ମନ ଖୁସିରେ ମାଛ ବିରିୟାନୀ ଖାଇଲେ। ବାଃ, ଚିକେନ ବିରିୟାନୀ ଠୁ ତ ଏ ମାଛ ବିରିୟାନୀ ଆହୁରି ସ୍ୱାଦିଷ୍ଟ ଲାଗୁଛି। ଟିକି, ଦେଲୁ ଦେଲୁ ମତେ ଆଉ ଗୋଟେ ପ୍ଲେଟ ମାଛ ବିରିୟାନୀ ଦେଲୁ? ହଁ ହଁ ଦଉଛି। ଏମିତି ଦୁଇ ଚାରି ଦିନ ବିତିଗଲା, ଥରେ ଟିକିକୁ କିଛି ଟଙ୍କାର ଆବଶ୍ୟକ ପଡିଲା, ତେଣୁ ଟିକି ଗୋବରା ପାଖକୁ ଆସିଲା ଏବଂ ଗୋବରାକୁ ଟଙ୍କା ମାଗିଲା। ହେ ନାଇଁ ନାଇଁ, ତୁ ଯା ଯା, ମୋ ପାଖରେ ଏବେ ଟଙ୍କା ନାହିଁ। ଗୋବରା ଭାଇ, ମୁଁ ତୁମ ପାଖରେ କେତେ ଦିନରୁ କାମ କଲାଣି, ଆଉ ତମେ ମତେ ଆଜି ଟଙ୍କା ଦେବାକୁ ମନା କରୁଛ? ତୁ କଣ ମୋ ପାଖରେ ମାଗଣାରେ କାମ କରୁଛୁ? ଯା ଯା, ଯଦି କାମ କରିବୁ କର, ନହେଲେ ଯା। ହଉ ଠିକ ଅଛି, ମୁଁ ଆଉ ତୁମ ପାଖରେ କାମ କରିବିନି। ବଡ ଆସିଲା ରୋଷେଇୟା, ଯା ଯା ଏଠୁ। ଏମିତି ଦୁଇ ଦିନ ବିତିଗଲା, ଟିକି ଜଙ୍ଗଲର ଗୋଟେ ଗଛ ମୂଳେ ଦୋକାନଟିଏ ଦେଲା, ଆଉ ସେଠି ମାଛ ବିରିୟାନୀ ବିକ୍ରି କଲା। ଏପଟେ ଗୋବରାକୁ ଭଲ ରୋଷେଇୟା ମିଳିଲେନି, ଆଉ ସେ ଯେଉଁ ରୋଷେଇୟା ରଖିଥିଲା ସେ ଭଲ ରୋଷେଇ କରିପାରୁନଥାଏ, ତେଣୁ ଚଢେଇ ମାନେ ସେଠୁ ବିରିୟାନୀ ନ ଖାଇ ଟିକି ପାଖରୁ ବିରିୟାନୀ ଖାଇଲେ। ଆରେ ଏ କଣ, ଇଏ ଏଠି ଗୋଟେ ବିରିୟାନୀ ଦୋକାନ ଦେଇଛି, ଇଆର ତ ପୁଣି ଭଲ ଗରା ଖାଉଛନ୍ତି, ମତେ କିଛି ଗୋଟେ କରିବାକୁ ପଡିବ, ଯେମିତିଆ ଦୋକାନଟା ବନ୍ଦ ହେଇଯିବ। ଏମିତି ସେ ଦିନ ଗୋଟେ ରାତି ହେଲା, ଗୋବରା ରାଗରେ ଗୋଟେ ନିଆଁ ଝୁଲ ଧରି ଟିକି ଦୋକାନରେ ନିଆଁ ଲଗେଇବାକୁ ଆସିଲା। ବାଟରେ ଗଲା ବେଳେ ସେ ଦେଖିଲା ଗୋଟେ କଣା ପେଚା ଗଛ ଉପରେ ବସିଛି। ଆରେ ଏ ଯଦି ମତେ ଏ ନିଆଁ ସହ ଦେଖେ, ତାହେଲେ ତ ବଡ ଅସୁବିଧା ହେବ, ଯାଉଛି ଏ ନିଆଁ ବାଡ଼ିକୁ ପଛପଟେ ଲୁଚେଇ ଦେବି।
ଯେମିତି ଏ ନିଆଁବାଡିକୁ ସେ ଦେଖିପାରିବନି। ଏମିତି କହି ଗୋବରା ଯେମିତି ସେ ନିଆଁବାଡିକୁ ଲୁଚେଇଲା, ନିଆଁବାଡି ତା ଦେହରେ ଲାଗିଗଲା। ଆରୋ ମରିଗଲି ମରିଗଲି, ମୋ ପଛପଟେ ନିଆଁ ଲାଗିଗଲା, ଆଫୁ ଫୁ ଫୁ ଆହା, ଯାଉଛି ପାଖରେ ଥିବା ନଈକୁ ଯିବି, ଆଉ ସେଠି ଡେଇଁ ପଡିବି। ଏମିତି କହି ଗୋବରା ଚେଲ ସେଠୁ ନଈ ଆଡକୁ ଚାଲିଲା ଓ ଯାଇ ନଈରେ ଗାଧେଇଲା। ବାପରେ, ଆଜି ତ ମୁଁ ମରୁ ମରୁ ବଞ୍ଚିଗଲି, ଆଉ ଦିନେ ମୁଁ ପରର ଅନିଷ୍ଟ ଚିନ୍ତା କରିବିନି। ଓହୋ, ପରର ଅନିଷ୍ଟ କଲେ ଶେଷରେ ନିଜେ ହିଁ ମରିବ। ମଧୁବନ ଜଙ୍ଗଲରେ ଟିକି ଚଢେଇ ତାର ଦୁଇ ଝିଅ ରାନୁ ଓ ମିନୁଙ୍କ ସହ ରହୁଥାଏ। ରାନୁ ଓ ମିନୁ ଥିଲେ ବଡ ନଟଖଟ, ଟିକି ନଥିଲା ବେଳେ ସେମାନେ ତାଙ୍କ ଦୁଷ୍ଟାମୀ ଆରମ୍ଭ କରିଦିଅନ୍ତି। ଥରେ ଟିକି ଚଢେଇ ଗୋଟେ କାମକୁ ଯିବାକୁ ବାହାରିଲା। ରାନୁ ମିନୁ, ମୁଁ ଏଇ ପାଖକୁ ଟିକେ ଯାଉଛି, ଜଲ୍ଦି ଫେରି ଆସିବି, ତେଣୁ ତୁମେ ମାନେ ଦୁଷ୍ଟାମି କରିବନି, ଚୁପଚାପ ହେଇକି ଏଇ ବସାରେ ବସିବ ହେଲା। ମା, ମୁଁ ଦୁଷ୍ଟାମି କରୁନି, ଏ ମିନୁ ଦୁଷ୍ଟାମି କରୁଛି। କଣ କହିଲୁ, ମୁଁ ଦୁଷ୍ଟାମି କରୁଛି? ତୋର ତ ଭାରି ସାହସ, ତୁ ମୋ ନାଁରେ ମିଛ କହୁଛୁ। ମା ମା, ଇଏ ମୋ ନାଁରେ ମିଛ କହୁଛି, ତମେ ଗଲା ପରେ ଏ ମତେ ଏବେ ମାରିବ। ହଁ, ମୁଁ ତ ଦୁଷ୍ଟ, ତୁ ଏକୁଟିଆ ସାଧୁ। ଆଉ ଚୁପ କର ଦୁଇ ଜଣ, ଯେତେବେଳେ ଦେଖ ସେତେବେଳେ ଖାଲି ଝଗଡା କରୁଛନ୍ତି, ତୁମେ ମାନେ ବହୁତ ଦୁଷ୍ଟ ହେଇଗଲଣି। ଶୁଣ, କାଲି ପହିଲି ରଜ, ତେଣୁ ମୁଁ ମୋ କାମରେ ବାହାରକୁ ଯାଉଛି, ଆସିଲା ବେଳକୁ ତୁମ ପାଇଁ ଗୋଟେ ଦୋଳି ଆଣିକି ଆସିବି, ଆଉ ସେଇ ଦୋଳିକୁ ଗଛରେ ବାନ୍ଧିଦେଲେ ତୁମେ ମାନେ ସେଥିରେ ଖେଳିବ ହେଲା। ଆଉ ପାଟି କରନି, ଚୁପଚାପ ହେଇକି ବସ। ଦୋଳି କଥା ଶୁଣି ରାନୁ ଓ ମିନୁ ବହୁତ ଖୁସି ହେଲେ। ମା ମା, ତମେ ଯାଅ, ଆମେ ଜମା ବି ଝଗଡା କରିବୁନି। ହଁ ମା, ଆମେ ଝଗଡା କରିବୁନି। ହଉ ମୁଁ ଯାଉଛି, ହେଲେ ମୁଁ ଆସିଲା ବେଳକୁ ଯଦି ତୁମ ଝଗଡା କଥା ଶୁଣେ ତାହେଲେ ଦେଖିବ। ଏମିତି କହି ଟିକି ଚଢେଇ ସେଠୁ ଚାଲିଗଲା। ଏ ପିଲା ଗୁଡାକ ବହୁତ ଦୁଷ୍ଟ ହେଇଗଲାଣି, ଜମା ବି ମୋ କଥା ଶୁଣୁନାହାନ୍ତି। ହଉ ମୁଁ ଯାଏ, ମୋ କାମ ସାରି ଦେଇ ଆସେ। ବା ବା, ବହୁତ ମଜା ହେବ, ଦୋଳି ଲାଗିଲେ ମୁଁ ଦୋଳିରେ ଦିନ ରାତି ଖେଳିବି, ଦୋଳିରୁ ଜମା ବି ଆସିବିନି। ହଁ ହଁ, ମା ତ ତୋ ପାଇଁ ସେ ଦୋଳି ଏକୁଟିଆ ଆଣିଥିବେ, ଆଉ କହିଲା କଣ ନା ମୁଁ ଏକୁଟିଆ ଦୋଳି ଖେଳିବି। ଦେଖିବୁ ଦେଖିବୁ କିଏ ଆଗ ସେ ଦୋଳିରେ ଖେଳୁଛି। ହଁ ଦେଖିବା, ମୁଁ ଆଗ ଦୋଳି ଖେଳୁଛି ନା ତୁ ଆଗ ଦୋଳି ଖେଳୁଛୁ। ଏମିତି ସେ ଦୁହେଁ ପୁଣି ଥରେ କଜିଆ ଆରମ୍ଭ କରିଦେଲେ, ଆଉ ପାଖରେ ଥିବା ବସାକୁ ଫୋପଡ଼ା ଫିଙ୍ଗା କଲେ। କିଛି ସମୟ ପରେ ସଞ୍ଜ ହେଲା, ସଞ୍ଜ ହେଲାରୁ ଟିକି ଚଢେଇ ଘରକୁ ଆସିଲା। ରାନୁ, ତୁ ମାଙ୍କୁ ଝଗଡା କଥା କହିବୁନି, ଝଗଡା କଥା କହିଲେ ମା ଆଉ ଦୋଳି ଲଗେଇବିନି। ହଁ ହଁ, ମୁଁ କହିବିନି। ତୁମେ ମାନେ ତ ଝଗଡା କରିଛ, ତେଣୁ ମୁଁ ଆଉ ଏ ଦୋଳିକୁ ଗଛରେ ଲଗେଇବିନି, କାଲି ସକାଳୁ ଏ ଦୋଳିକୁ ନେଇ ମୁଁ ଫେରେଇ ଦେବି। ମା ମା, ଆମେ ଝଗଡା କରିନୁ, ମିନୁକୁ ପଚାରୁ ନା, ସେ କହିବ ଆମେ ଝଗଡା କରିଛୁ କି ନାହିଁ। ମା ମା, ଆମେ ଝଗଡା କରିନୁ। ତୁମେ ମାନେ ଯଦି ଝଗଡା କରିନ ତାହେଲେ ଏ ବସା ଏପଟ ସେପଟ କେମିତି ହେଇଛି? ମା, ଆମେ ମିନୁର ମୋର ଲୁଚା ଲୁଚି ଖେଳୁଥିଲୁ, ସେଥିପାଇଁ ଏ ଟିକେ ଏପଟ ସେପଟ ହେଇଯାଇଛି। ହଉ ହଉ, ଆସ ମୋ ସହ, ଏ ଦୋଳିକୁ ଆମେ ଘର ପଛପଟ ଗଛରେ ବାନ୍ଧିଦବା। ହଁ ମା, ଚାଲ। ଏହା ପରେ ସେମାନେ ସେଠୁ ଘର ପଛପଟକୁ ଗଲେ। ଘର ପଛପଟେ ପହଞ୍ଚି ଟିକି ଚଢେଇ ଦୋଳିକୁ ପାଖ ଗଛରେ ବାନ୍ଧିଦେଲା। ଆରେ ବା, କେତେ ସୁନ୍ଦର ଦୋଳି ହେଇଛି! ମା ମା, ମୁଁ ଏବେ ଏ ଦୋଳିରେ ଖେଳିବି। ନାଇଁ, ମୁଁ ଆଗ ଏ ଦୋଳିରେ ଖେଳିବି। ନା, ମୁଁ ଆଗ ଏ ଦୋଳିରେ ଖେଳିବି, ତୁ ପଛରେ ଖେଳିବୁ। ଚୁପ୍ କର ତୁମେ ଦୁଇ ଜଣ, ଏବେ ରାତି ହେବାକୁ ଆସିଲାଣି, ତେଣୁ ଏବେ ଚାଲ ଆମେ ଆମ ଘରକୁ ଯିବା, କାଲି ସକାଳୁ ତୁମେ ମାନେ ଆସି ଦୋଳିରେ ଖେଳିବ। ହଉ ମା, ଠିକ ଅଛି, ଚାଲ ଯିବା। ଏହା ପରେ ସେମାନେ ସେଠୁ ଘରକୁ ଫେରି ଆସିଲେ। ଏମିତି ସେଦିନ ରାତି ହେଲା। ରାତି ହେଲାରୁ ଜଙ୍ଗଲରେ ରହୁଥିବା ଗୋଟିଏ ପିଶାଚିନି ଜଙ୍ଗଲ ବୁଲିବାକୁ ବାହାରିଲା, ଏବଂ ବୁଲି ବୁଲି ଆସି ଦୋଳି ବନ୍ଧା ହେଇଥିବା ଗଛ ପାଖରେ ପହଞ୍ଚିଲା। ଆରେ, ଏଇଟା ତ ଗୋଟେ ଦୋଳି, ବାଃ ବଢିଆ ହେଲା, ବହୁତ ଦିନ ହେଲାଣି ମୁଁ ଦୋଳି ଖେଳିନି, ଯାଉଛି ଏ ଦୋଳିରେ ବସି ଦୋଳି ଖେଳିବି। ବଞ୍ଚିଥିଲା ବେଳେ ମୁଁ ମୋ ସାଙ୍ଗମାନଙ୍କ ସହ ରଜ ପର୍ବରେ ଦୋଳି ଖେଳୁଥିଲି, ଆଉ ଆଜି କେତେ ବର୍ଷ ପରେ ମୁଁ ପୁଣି ଥରେ ଦୋଳି ଖେଳିବି, ହା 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 ହା। ଏମିତି କହି ପିଶାଚିନି ଦୋଳିରେ ବସି ଦୋଳି ଖେଳିଲା। ଲା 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 ଲା, ହେ ହେ ହେ,
आज मु बहुत खुशी दोली खेलुची मु आज हे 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 हा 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 ए रज दोली कट मट मो भाई मुंड रे सुनाम कुटल सुनाम कुट ए गीतटा ठीक से मने पड़ुनी एमिति कहि पिसाचिनी गीत गाई गाई दोली खेलु थाए पिसाचिनी रो गीत मीनु कान रे पड़िला ओ मीनु निदरु उठि गला अरे ए कर्कशिया सुर रे की एमिति गीत गाउची की कोन आ दोली खेलुचे की एमिति कहि मीनु झरका रे बाहर को चाहिला आउ से पिसाचिनी को दोली खेलुतिबा देखि डरी गला अरे मु ए कोन देखुची ई तो गोटे पिसाचिनी आउ ये आम दोली रे बसे गीत गाई गाई दोली खेलुची हे प्रभु आमको रक्षा करो जाउची मां को डाके तांकु भी दृश्य देखेबी एमिति कहि मीनु ता मां को डाकिला टिक्की चढ़े निदर उठि पिसाची को दोली खेलुथिबार देखिला इलो मालो एत्ते बड़ भयंकर देखा जाउथिबा पिसाचिनी पिले तुम्हें माने जम्मा भी आउ बाहर को देखोनी चुपचाप हे कि सोई पड़ो ना ना एबे आमे कोन करिबा आमे त आउ से दोली रे खेलि परिबानी चुप कर जम्मा भी पार्टी करे ना चुपचाप हे कि सोई पड़ो मारो कथा सुनि मीनु और रानु सोई पड़िले हठात पिसाचिनी रो नजर टिक्की चढ़े ऊपर पड़िला अरे से चढ़े मते दोली खेलिबार देखुची लागुची ए दोली तारो आउ से मते देखि डरी गलानी जाउची ता पाखो गुजबी आउ ताकु न डरिबा पई कहिबी एमिति कहि पिसाचि टिक्की चढ़े पाखो को गला टिक्की चढ़े पिसाचिनी को देखि डरी गला मते मारनी मते छाड़ी दियो दया करो मो उपरे दया करो मोर छोट छोट छुआ मु मरी गले से माने अनाथ हो जिबे चढ़े तू डरे ना मु तोर कित छुआ रो किछि खेती करिबिनी मु केते दिन होलानी दोली खेली नथिली तो सेथि पई मु टिके तो दोली रे दोली खेली देली पिसाचिनी रो कथा सुनि टिके टिके आश्वस्ति अनुभव कला आउ कहिला पिसाचिनी आज्ञा तमे दोली खेलो मोर किछि आपत्ति नाही धन्यवाद धन्यवाद चढ़े मु आउ दोली खेलिबिनी मु जाउची मो पई खाद्य संग्रह करिबी हो जाओ आउ हां जदि तुम्हारा केबे दोली खेलिबा को इच्छा होए तुमे प्रतिदिन राती रे आसी एठी दोली खेलि परिबो हो ठीक अछि एमिति कहि पिसाचिनी सेठो चली गला पिसाचिनी गला परे टिकी ता छुआ मान को निदर उठै तांको सब कथा कहिला पिले तुमे माने आउ डरनी पिसाचिनी बहुत भलो से अमर किछि खेती करिबनी मा ये तो बहुत भलो कथा होरे एथर मु से दोली रे दोली खेलि परिबी एमिति से दिन राती कटिला परदिन सकाळु रानु ओ मीनु मन खुशी रे दोली खेलिले सांग माने जदि एही वीडियो टी आपन मन को पसंद आसीछि तबे वीडियो टी को लाइक करंतु आउ एमिति वीडियो आगु को देखिबा पई हमर चैनल कृष्णा स्टोरी को सब्सक्राइब करंतु।